ଆଚ୍ଛା, ଗୁରୁ ଭାଇଙ୍କ ଜନ୍ମ କ'ଣ ଏଇଠି ହେଇଥିଲା? ହଁ। ଆଜ୍ଞା, କେମିତି ଥିଲେ ପିଲାବେଳୁ? ଆପଣଙ୍କ ସାଙ୍ଗେ କେମିତି ଚଳନ୍ତି? ଭଲ। କହୁନାହାନ୍ତି, ଭଲ ମାନେ କେମିତି ଭଲ ବା। ସେ ମାନେ କେତେ ରହିଛି କି? ସେ ଅଳ୍ପ ବୟସ ବା ରହିଛି, ତା ମା ନେଇଗଲା କଟକ। କଟକରେ ଯାଇ କାମ ଧନ୍ଦା କରିକି ତା ପାଠ ପଢେଇଲା। ଗୁରୁ ଭାଇ ବହୁତ କମ ଦିନ ଭିତରେ ବହୁତ ନାଁ କ୍ଷତି ଅର୍ଜନ କରିଥିଲେ। ତ ପିଲାବେଳୁ କଣ ଏମିତି ଜଣା ପଡୁଥିଲେ ଇଏ ଏମିତି କିଛି କମେଡି କରିଲେ? ପିଲାବେଳୁ ଆପଣଙ୍କ ସହିତ କେମିତି ମିଶନ୍ତି ସେ? ସେ ଭଲ। ଭଲ ମିଶେ? ହଁ। ଥଟ୍ଟା ମଜା କରନ୍ତି? ଥଟ୍ଟା ମଜା ସେମିତି ନାଇଁ ନା, ସେ ଆମ ଗତିରେ ସେମିତି ଚଳିନି। ହଁ ହଁ ସେ ଛୋଟ। କିନ୍ତୁ ଓଡିଶା ସାରା ଲୋକଙ୍କୁ ଥଟ୍ଟା ମଜା କରିକିରି ସିଏ ବର୍ତ୍ତମାନ ବହୁତ ନାଁ କରିଥିଲେ। ସେ ସାଢେ ଥିଲେ ରହିଲେ, ପାଠ ପଢିଲା, ବାହା ସାହା ହେଲା, ସବୁ କଲା। ତା ଭିତରେ ସେ ତାଙ୍କର ସିଆଡେ ସବୁ ନାଇଁ, କମେଡି ଫମେଡି କଲା। ବାହା ସାହା ହେଲା ପରେ ଏଠିକି ଆସନ୍ତି ମାମୁଁ ଘରକୁ? ହଁ, ଥରେ ଦିଥର ଆଇଛି। ଥରେ ଦିଥର ଆସନ୍ତି? ହଁ। ଆସିଲେ ଆପଣଙ୍କ ସହିତ ଦେଖା ହୁଅନ୍ତି? ନାଇଁ, ସେମିତି ଦେଖା ଦେଖା ହେଇନି। ହେଇପାରନ୍ତିନି, ଦେଖା ଆମର ତ କାମ ଧନ୍ଦା ବେଳ ଆମେ ପଳେଇ ଯାଉ, ସେ କେତେବେଳେ ଆସେ କେତେବେଳେ ଯାଏ। ଆଉ ପିଲାବେଳେ ଆପଣଙ୍କ ସହିତ ଚଳୁଥିଲା ବେଳେ ଆପଣ ଦେଖିପାରୁଥିଲେ କି ନାଇଁ, ଏ ପିଲା ଦିନେ ଭଲ ମଣିଷଟେ ହବ ଭଲ କି ବଡ ମଣିଷ ହବ? ହେଇଥିଲା। ଆଚ୍ଛା। ଆପଣ ତାଙ୍କ ଯାତ୍ରା ଦେଖିବାକୁ ଯାଆନ୍ତି? ନାଇଁ, ସେ ଦେଖିନାହାନ୍ତି? ସାଡେ ଯାତ୍ରା କରୁଥିଲା, ଆଡେ କଣ କରିଛି? କେତେବେଳେ ଯାଇନାହାନ୍ତି ଦେଖିବାକୁ? ତା ମାମୁଁ ଘରେ କେହି ଡାକିକି ନେଇନାହାନ୍ତି ଆପଣଙ୍କୁ? ନାଇଁ, ସେ ଯାତ୍ରା କୋଉଠି ହେଇନି, ଆଉ ସେ ମାମୁଁ ଘରେ କୋଉଠି ଯିବେ ଦେଖିବାକୁ? I ତାହେଲେ ଗୋଟେ ଆଶା ରହିଗଲା ନାଇଁ କି ନାତିଆର ଯାତ୍ରା ଦେଖିପାରିଲେନି? ନାତି। ନାଇଁ, ଆମେ ଦେଖିଛୁ। ଦେଖିଛ? ଟିଭିରେ। ଆଉ ଟିଭିରେ ଦେଖି। ବାଡି ଧରି କମେଣ୍ଟ କରୁଥିଲା। ଆଚ୍ଛା। ହଁ, ଭଲ ଲାଗେ ନା? ହଁ। ଆଉ ନାତୁଣୀ ବୋହୂ କେମିତି I? ନାତୁଣୀ ବୋହୂ କଣ ଥିଲା ଏଠି? ଜାଣିଥିଲେ? ନାଇଁ, ସେ ଆସନ୍ତିନି କେବେ ଗାଁକୁ? ଆସନ୍ତିନି ନା, ତାଙ୍କ ସାଙ୍ଗରେ? ସେ ଆସିନଥିଲା। ନାଇଁ, କେବେ ଆସନ୍ତିନି? ବାହା ହେଲା ପରେ ବି ଆସନ୍ତିନି ଏଠିକି? ହଁ, ସେ ଆଇଥିଲା ଅଷ୍ଟମଙ୍ଗଳାରେ, ଆସି ପଳେଇଲା। ଆଉ ତାପରେ ଆସିନାହାନ୍ତି? ଆଉ ଛୁଆ ହେଲା ପରେ ବି ଆସିନାହାନ୍ତି? ନାଇଁ। କେବେ ଆପଣ କେବେ ଆସିନାହାନ୍ତି? କଥା ହେଇନାହାନ୍ତି ତାଙ୍କ ସାଙ୍ଗରେ? ନା। ଫୋନରେ ବି କେବେ କଥାବାର୍ତ୍ତା ହେଇନାହାନ୍ତି? ଆଚ୍ଛା। ନା, ଫୋନରେ କଥା। ଯୋଉଦିନ ଶୁଣିଲେ ଗୁରୁ ଭାଇଙ୍କର ଏମିତି ହେଲା, କେମିତି ଦୁଃଖ ଲାଗିଲା ଆପଣଙ୍କୁ? ଦୁଃଖ ନାଗିବ। ତା ମା କେତେ ଛୋଟିଟା ନା, କେତେ କଷ୍ଟରେ ଛୁଆଟାକୁ କରିଛି। ଆମେ ଯେତେବେଳେ ଛୁଆଟାକୁ ମଣିଷ କରିଛୁ, ଆମ ଉଷୁନା ଧାନ ପିଠିରେ ଶୁଖେଇଛି, ସିଏ ସେମିତିଆ କରିଛି, ଆଉ ଦୁଃଖ ନାଗିବନି? ଝିଅ ହଉ ଆମର ଯେମିତି, ଆମ ଯେମିତି ଛୁଆ ଜନ୍ମ କରୁଛୁ, ସେ ସେମିତି ଛୁଆ। ସେ ଏମିତି ହବ ବୋଲିକି ଆମେ ଜାଣିନୁ ନା, ଏମିତି କ'ଣ ହେଲା ଆମେ ଜାଣିପାରିବୁନି। ନହେଲେ ପିଲା ଭଲ, ବ୍ୟବହାର ଭଲ। ଆପଣ କଣ କହିକି ସେ ଡାକନ୍ତି? ଆଈ। ଆଈ ବୋଲିକି? ଆଈ ବୋଲି କେମିତି ଥଟ୍ଟା ମଜା ହୁଅନ୍ତି ଆପଣଙ୍କ ସହିତ? ସେମିତି ହେଲା। ସେ ଥରିଏ ମତେ କହିଥିଲା, କହିଲା, ଆଈ, ତୋ ପୁଅ ଚାକିରି କରିଛି, ମାଷ୍ଟର ସିନା ହେଇଛି, ମୁଁ ତା ଉପରକୁ ହେବି। ତ ସେଇଟା ସତ ହେଇଗଲା। ହଁ, କହିଥିଲା।